ନବ ଦାସଙ୍କ ହତ୍ୟା ଅଭିଯୁକ୍ତ ଗୋପାଳ ଦାସଙ୍କ ନୂଆ ଠିକଣା ଚୌଦ୍ୱାର ଜେଲ୍। କଡ଼ା ସୁରକ୍ଷା ମଧ୍ୟରେ ଜେଲ୍ର ସେଲ୍ ନମ୍ବର 3ରେ ଏବେ ଗୋପାଳ ଦାସ। ଜେଲ୍ ହତାର ମଧ୍ୟଭାଗରେ 5 ଟିକିଆ ସେଲ୍ ବିଶିଷ୍ଟ ଏକ ସ୍ୱତନ୍ତ୍ର ପ୍ରକୋଷ୍ଠ ରହିଛି ଏବଂ ସେହି ପ୍ରକୋଷ୍ଠର 3 ନମ୍ବର ସେଲ୍ରେ ଆବଦ୍ଧ ହୋଇଛି ଗୋପାଳ। ଅଭିଯୁକ୍ତ ଗୋପାଳଙ୍କ ମାନସିକତା ଏବଂ ଘଟିଥିବା କାଣ୍ଡକୁ ଦେଖି ତାଙ୍କ ଉପରେ କଡ଼ା ନଜର ରଖିଛନ୍ତି ଜେଲ୍ କର୍ତ୍ତୃପକ୍ଷ। ଗୋପାଳ ରହିଥିବା ସେଲ୍ ଭିତରେ ଖଞ୍ଜା ଯାଇଛି ସିସିଟିଭି। ଆଉ ସେଲ୍ ନମ୍ବର 3 ଓ ତାର ଆଖପାଖ ଅଞ୍ଚଳର ଚିତ୍ର ପାଇଁ ଲଗାଯାଇଛି ତିନି ଗୋଟି ସିସିଟିଭି। ସିସିଟିଭି ସର୍ଭେଲାନ୍ସ ବାଦ ଗୋପାଳଙ୍କ ପ୍ରତିଟି ଗତିବିଧି ଉପରେ ନଜର ରଖିବା ପାଇଁ ସେଲ୍ ବାହାରେ 24 ଘଣ୍ଟିଆ ପହରା। ସେଥିପାଇଁ 8 ଘଣ୍ଟିଆ ସିଫ୍ଟରେ 9 ଜଣ ଜେଲ୍ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ଏପରିକି ଗୋପାଳଙ୍କ ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିବା ପାଇଁ 2 ନମ୍ବର ସେଲ୍ରେ ଆଜୀବନ ସଜା ଭୋଗୁଥିବା ଜଣେ ବ୍ୟକ୍ତିଙ୍କୁ ମଧ୍ୟ ରଖାଯାଇଛି। ସମ୍ପୃକ୍ତ ବ୍ୟକ୍ତି ଜଣକ ଗୋପାଳଙ୍କ ପାଖ ସେଲ୍ରେ ରହି ତାଙ୍କ ଉପରେ ନଜର ରଖିଛନ୍ତି। ଗୋପାଳ ରହିଥିବା ସେଲ୍ରେ ଆଟାଚ୍ ଲାଟ୍ରିନ୍ ଓ ବାଥରୁମ୍ ରହିଥିବା ବେଳେ କାନ୍ଥରେ ଗୋଟିଏ ପଙ୍ଖା ଲଗାଯାଇଛି। ଗୋପାଳକୁ ସମୟ ସମୟରେ ସେଲ୍ ବାହାରକୁ ଛାଡ଼ିବା ପାଇଁ ଅନୁମତି ମଧ୍ୟ ରହିଛି, କିନ୍ତୁ ସେ ଯେମିତି ଜେଲ୍ର ଅନ୍ୟ ଅନ୍ତେବାସୀଙ୍କ ସଂସ୍ପର୍ଶରେ ନ ଆସିବେ, ସେଥିପ୍ରତି ବିଶେଷ ଦୃଷ୍ଟି ଦିଆଯାଇଛି। ଗୋପାଳଙ୍କ ସମସ୍ତ ଆବଶ୍ୟକତା ସେହି ସେଲ୍ ଭିତରେ ହିଁ ପୂରା କରାଯିବ ବୋଲି ଜେଲ୍ ପକ୍ଷରୁ ଜଣାପଡ଼ିଛି। ଗୋପାଳ ଉପରେ ସିସିଟିଭିର ନଜର 24 ଘଣ୍ଟା ରହିଛି। ଯେଉଁ ସିସିଟିଭି ଇନଷ୍ଟଲେସନ ଗତକାଲି ରାତିରେ କରାଯାଇଥିଲା, ଏହା ସହିତ ସିସିଟିଭି ସହିତ ଗୋପାଳ ଉପରେ ନଜର ରଖିବା ପାଇଁ ମଣିଷ ଆଖିର ବ୍ୟବହାର ମଧ୍ୟ କରାଯାଉଛି। ତିନୋଟି ସିଫ୍ଟରେ, ଅର୍ଥାତ୍ ପ୍ରତି 8 ଘଣ୍ଟାରେ ଜଣେ ଜଣେ ଏଏସ୍ଆଇଙ୍କୁ ଦାୟିତ୍ୱ ଦିଆଯାଇଛି। ସେପଟେ ଚୌଦ୍ୱାର ଜେଲ୍ ଯାଇ ସୁରକ୍ଷା ବ୍ୟବସ୍ଥା ତଥା ଗୋପାଳଙ୍କ ସ୍ଥିତି ଯାଞ୍ଚ କରିଛନ୍ତି ଜେଲ୍ ଡିଜି ମନୋଜ ଛାବଡ଼ା। ଜେଲ୍ର ସିସିଟିଭି ନିୟନ୍ତ୍ରଣ କକ୍ଷ ବୁଲି ଦେଖିବା ସହ ଗୋପାଳ ରହୁଥିବା ସେଲ୍କୁ ମଧ୍ୟ ଯାଇଥିଲେ ଜେଲ୍ ଡିଜି। ପ୍ରାୟ ଅଧ ଘଣ୍ଟା ଧରି ଆଲୋଚନା କରିଥିଲେ ଜେଲ୍ ଡିଜି ଏବଂ ଚୌଦ୍ୱାର ଜେଲ୍ ଅଧୀକ୍ଷକ ଓ ଜେଲରଙ୍କୁ କିଛି ନିର୍ଦ୍ଦେଶ ଦେଇଥିବା ମଧ୍ୟ ଜଣାପଡ଼ିଛି। ବିଶେଷ କରି ଗୋପାଳ କାଳେ ନିଜେ ନିଜକୁ କ୍ଷତି ପହଞ୍ଚାଇ ଦେବ, ସେଥିପ୍ରତି ମଧ୍ୟ ଯତ୍ନବାନ ଅଛନ୍ତି ଚୌଦ୍ୱାର ଜେଲ୍ କର୍ତ୍ତୃପକ୍ଷ। ଗୋପାଳ ସେଠି ସୁରକ୍ଷିତ ନୁହେଁ ଏବଂ ନିଜେ ହିଁ ସେ ଝାରସୁଗୁଡ଼ା ସବ୍ ଜେଲ୍ରୁ ଅନ୍ୟତ୍ର ସ୍ଥାନାନ୍ତର ହେବା ପାଇଁ କି ଆବେଦନ କରିଥିଲା ଏବଂ ତାର ଜୀବନ ପ୍ରତି ବିପଦ ଥିବା କଥା ମଧ୍ୟ ପୋଲିସ ବା ଜେଲ୍ ବିଭାଗ ହୃଦବୋଧ କଲା, ଯେଉଁଥିପାଇଁ ତାକୁ ଚୌଦ୍ୱାର ଜେଲ୍କୁ ଅଣାଗଲା। ଏଠି ରହିବା ଅବସରରେ ଗୋପାଳ ଯେତେବେଳେ ପ୍ରଡକ୍ସନ ହେବ, ସେତେବେଳେ ତାକୁ ଫିଜିକାଲି ପ୍ରଡକ୍ସନ ପାଇଁ କି ଝାରସୁଗୁଡ଼ା ନିଆଯିବ ନାହିଁ ବା ଝାରସୁଗୁଡ଼ା ଜେଏମ୍ଏସ୍କୁ ନିଆଯିବ ନାହିଁ, ବରଂ ଏଠୁ ଭିସି ଜରିଆରେ ସେ କୋର୍ଟରେ ହାଜର ହେବ ଏବଂ ନିୟମିତ ଶୁଣାଣି ମଧ୍ୟ ସେମିତି ହେବ।